ପୁରୀ ସିଂହଦ୍ୱାର ସମ୍ମୁଖରେ କାକୁଡ଼ି ଖାଇଙ୍କର ପୀଠର ଇଏ ଚିତ୍ର। ବର୍ଷ ସାରା ମା ଏଇଠି ଅଧିଷ୍ଠାତ୍ରୀ ମା ବିମଳାଙ୍କର ଯିଏ କ୍ଷେତ୍ରର ରାଜେଶ୍ୱରୀ ଶ୍ରୀକ୍ଷେତ୍ରର ସେ ପୀଠରେ ଆମେ ଅଛୁ ଏବଂ ତାଙ୍କର ମୃଣ୍ମୟୀ ମୂର୍ତ୍ତି ମଧ୍ୟ ଦେଖେଇବି। କ୍ୟାମେରା ପର୍ସନ ଗଣେଶକୁ ଅନୁରୋଧ କରିବି ଯେ ଏହି ସମୟରେ ଯେତେବେଳେ ମୃଣ୍ମୟୀ ମୂର୍ତ୍ତି କାକୁଡ଼ି ଖାଇଙ୍କର ପୂଜା ହୁଏ ସିଏ ମଧ୍ୟ ଗୋଟିଏ ଭିନ୍ନ କାରୁକାର୍ଯ୍ୟରେ ସୁନ୍ଦର କାରୁକାର୍ଯ୍ୟରେ ପ୍ରସ୍ତୁତ ହୋଇଥାଏ। ନିଶ୍ଚିତ ଭାବରେ ଏହି ପୀଠରେ ସେ ଅଧିଷ୍ଠାତ୍ରୀ ଥାଆନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଯେମିତି ଶ୍ରୀମନ୍ଦିରରେ ବିମଳାଙ୍କ ପୀଠରେ ସବୁ ନୀତି ଥାଏ ଏଠି ମଧ୍ୟ ଠିକ୍ ସେହିଭଳି ନୀତି ଥାଏ। ବିମଳାଙ୍କ ଖଡ଼ଗରେ ମଧ୍ୟ ଆସି ଏଠି ପ୍ରତୀକାତ୍ମକ ଯେଉଁ କାକୁଡ଼ି ବଳିର ପରମ୍ପରା ମଧ୍ୟ ରହିଥାଏ। ଟିକିଏ ପୂଜକ ଅଛନ୍ତି ଆଲୋଚନା କରିବା ଯେହେତୁ ଆଜି ହେଉଛି ପୀଠମାନଙ୍କରେ ବିଶ୍ରାମର ଦିନ ଏବଂ ମୃଣ୍ମୟୀ ମୂର୍ତ୍ତିମାନଙ୍କର ନବମୀର ଦିନ ଏବଂ ଅନ୍ୟପଟେ ଏଠି କ'ଣ ସବୁ ବିଧି ରହିଛି ନୀତି ରହିଛି ଟିକିଏ କହିବା। ଏ ଶ୍ରୀ ଶ୍ରୀ ବିମଳାପୀଠ ମା କାକୁଡ଼ି ଖାଇଙ୍କ ମନ୍ଦିର ଏ ଶ୍ରୀ ଶ୍ରୀ ବିମଳାପୀଠ ମା ବିମଳାଙ୍କର ପ୍ରତିନିଧିତ୍ୱ କାକୁଡ଼ି ଘାଇ ଆଜି ମାଆଙ୍କର କାଲି ମହାଅଷ୍ଟମୀ ପୂଜା ମହାନବମୀ ପୂଜା ସରିଯାଇଛି। ଆଜି ମାଆଙ୍କର ହେଲା ବିଶ୍ରାମ ମାଆଙ୍କର ଆଜି ବିଶ୍ରାମ ମାଆଙ୍କର ଶହ ଶହ ଭକ୍ତମାନେ ଆସି ମଧ୍ୟ ବିଶ୍ରାମରେ ମାଆଙ୍କୁ ଦର୍ଶନ କରି ଆଜି ମାଆଙ୍କର ପୂଜା ଅର୍ଚ୍ଚନା କରିବେ। କାଲି ମାଆଙ୍କର ବିଜୟାଦଶମୀ ମଙ୍ଗଳବାର ମାଆଙ୍କର ବିଜୟାଦଶମୀ ହୋମ ଶାନ୍ତିପଣା ଭୋଗ ଏବଂ ଏହି ପ୍ରକାର ଭାବରେ ପୂଜା କରାଯିବ। ଆମର ଯେଉଁ ଚଳିତ ଦିନ ଆତ୍ମ ପୂଜା କରାଯାଏ ମହାସପ୍ତମୀ ମହାଅଷ୍ଟମୀ ମହାନବମୀ ମହାସପ୍ତମୀ ମାଆଙ୍କର ବିଲବରଣ ହୋଇଥିଲା ମାଆଙ୍କୁ ସରସ ଅଭିଯୋଗ କରାଯାଇଥିଲା। ମାଆଙ୍କର ତିନୋଟି ଶୀତଳ ଭୋଗ ଏବଂ ଗୋଟିଏ ସଙ୍କଟୀୟ ପଙ୍କ୍ତି ଅଛି। ମହାସପ୍ତମୀ ପରେ ମହାଅଷ୍ଟମୀ ପଡ଼ିଲା ମହାଅଷ୍ଟମୀରେ ମାଆଙ୍କର ଯେଉଁ ବଳି ପ୍ରଥା ରହିଅଛି ମନ୍ଦିରରେ ଯେଉଁ କଟିତ ବଳି ପକାନ୍ତି ସେଇ ଖଡ଼କୁ ଆସିଲେ ସେଇ କଟିତ ଆସିଲେ ଯେଉଁ ମାନସିକ ବଳି ବିମଳାଙ୍କ କରିଥାନ୍ତି ଭକ୍ତମାନେ ସେ କାକୁଡ଼ି ପିଠରେ ଦିଆଯାଏ। ଆଜି ମାଆଙ୍କର ବିଶ୍ରାମ କାଲି ହେଲା ବିଜୟାଦଶମୀ ମାଆଙ୍କର କାଲି ବିଜୟାଦଶମୀ ହୋମ ସରି ମାଆଙ୍କର ଶାନ୍ତିପଣା ଭୋଗ ହୋଇ ମା ପାଣିକି ଆଗ ପଳାନ୍ତି କାହିଁକିନା ଯେହେତୁ ମା ସବୁଠୁ ବଡ଼ ମା ହେଲେ ବିମଳା ଆଉ ସବୁ ତାଙ୍କର ହେଲେ ଝିଅ ସେମାନେ ସବୁ ଯିବେ ବୁଧବାର ଦିନ ପାଣିକି ବିସର୍ଜନ ହେବା ପାଇଁ କିନ୍ତୁ ମା ଆଜି ଆମର ବିଶ୍ରାମରେ ରହିବେ ଆଉ ବିଶ୍ରାମରେ ମାଆଙ୍କର ପନ୍ତିଭୋଗ ସରିଯିବା ପରେ କାଲି ଆମର ମାଆଙ୍କର ବିଜୟାଦଶମୀ ହୋମ ଏବଂ ମାଆଙ୍କର ଶାନ୍ତିପଣା ଭୋଗ ଏହି ପ୍ରକାର ପୂଜା ହୋଇ ମା କାଲି ନଗର ପରିବହନ କରି ହେଲା କାକୁଡ଼ି ଖାଇ ପୀଠରୁ ଆମେ ଚିତ୍ର ଦେଖାଉଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।